ନମସ୍କାର, ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣିନେବା ଆଜିର ମୁଖ୍ୟ ଖବର। ମୋହନାରେ କୂଅ ଭିତରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର, ଆତ୍ମହତ୍ୟା କି ହତ୍ୟା ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ବିପଦରେ ସାମ୍ବାଦିକତା, ବାଲିଆପାଳରେ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଦୁଇ ଦୁର୍ବୃତ୍ତ ଫେରାର। ଅହେତୁକ ଭାବେ ବଢ଼ି ଚାଲିଛି ତୈଳ ଦର, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଇଣ୍ଡୋନେସିଆରେ ଭୂକମ୍ପ ପରେ ସୁନାମି, 30 ମୃତ, 12 ଆହତ। ଏବଂ ଏସିଆ କପ୍ ଫାଇନାଲରେ ବାଂଲାଦେଶ ପରାସ୍ତ, ସପ୍ତମ ଥର ପାଇଁ ଚାମ୍ପିୟନ ହେଲା ଭାରତ। ଏଥର ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଛେଳିଗଡ଼ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗାଁର ପ୍ରମୋଦ ଆଚାରୀଙ୍କ ଦୁଇ ଝିଅ ସ୍ୱପ୍ନା ଆଚାରୀ ଓ କସ୍ତୁରୀ ଆଚାରୀ କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଆଜି ସକାଳୁ ଦୁଇ ଜଣଙ୍କର ମୃତଦେହକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ କୂଅ ଭିତରୁ ଉଦ୍ଧାର କରିଛନ୍ତି। ପ୍ରମୋଦଙ୍କ ନିଜ ଜ୍ୱାଇଁ ଗୋଟିଏ ଝିଅର ବାହାଘର ପ୍ରସ୍ତାବ ଭାଙ୍ଗିଦେବାରୁ ମାନସିକ ଭାରସାମ୍ୟ ହରାଇ ଦୁଇ ଜଣ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ପାରଳାଖେମୁଣ୍ଡି ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ସାମ୍ବାଦିକଙ୍କୁ ଖଣ୍ଡାରେ ଆକ୍ରମଣ କରିବା ପରେ 3 ଆଙ୍ଗୁଠି କଟିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲିଆପାଳ ବ୍ଲକ ଛକରେ ସାମ୍ବାଦିକ ଜଣକ ବସିଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ ହେଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବାଲିଆପାଳ ଇଡ୍କୋ ଛକରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ରାଜ୍ୟରେ ଅହେତୁକ ଭାବରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପୁଣି ଥରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଆସନ୍ତା ଅକ୍ଟୋବର 1 ରାଜଭବନ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ବିକ୍ଷୋଭ କରିବ। ଏହି ଆନ୍ଦୋଳନରେ ବିଜେଡିର ଛାତ୍ର, ଯୁବକ ଓ ମହିଳା କର୍ମୀମାନେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅରୁଣ ସାହୁ। ସେହିପରି ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ରାଜ୍ୟରେ ତୈଳଦର ବୃଦ୍ଧି ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କେନ୍ଦ୍ର ସରକାର ଏବେ ପ୍ରତ୍ୟେକଙ୍କ ପକେଟରୁ ଲୁଟ୍ ଆରମ୍ଭ କରିଛନ୍ତି। ଦର କମାଇବାକୁ କେନ୍ଦ୍ର ସରକାରଙ୍କ ଆନ୍ତରିକତା ନାହିଁ ବୋଲି ସେ କହିଛନ୍ତି। ଇଣ୍ଡୋନେସିଆର 7.5 ତୀବ୍ରତାର ଭୂକମ୍ପ ଓ ପରବର୍ତ୍ତୀ ସମୟରେ ସୁନାମି ଯୋଗୁଁ 30 ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହିତ 12 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୁଦ୍ରରୁ 6.6 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା, ଫଳରେ ସୁଲୱାସି ଦ୍ୱୀପପୁଞ୍ଜର ପଲ୍ ସହର ଜଳମଗ୍ନ ହୋଇଯାଇଥିଲା। ଅନେକ ସଂଖ୍ୟାରେ କୋଠାଘର ଭାଙ୍ଗି ଯାଇଥିବା ବେଳେ ଲୋକେ ଭୟରେ ଘର ଛାଡ଼ି ବାହାରକୁ ଦୌଡ଼ି ପଳାଇ ଯାଇଥିଲେ। ଏହା ପୂର୍ବରୁ ଇଣ୍ଡୋନେସିଆରେ ରିକ୍ଟର ସ୍କେଲରେ 6.1 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଆହତ ହୋଇଥିଲେ। ଇଣ୍ଡୋନେସିଆରେ ଭୂକମ୍ପ ଓ ସୁନାମି ଯୋଗୁଁ ପ୍ରାୟ 6 ଲୋକ ପ୍ରଭାବିତ ହୋଇଛନ୍ତି। ଶେଷର ଖେଳ ଖବର। ବାଂଲାଦେଶକୁ ଏସିଆ କପ୍ର ଫାଇନାଲ ମୁକାବିଲାରେ 3 ପରାସ୍ତ କରି ଚାମ୍ପିୟନ ହୋଇଛି ଭାରତ। ଏଥିସହିତ ଭାରତ ସପ୍ତମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ ଭାରତ 6 ଏସିଆ କପ୍ ବିଜୟୀ ହୋଇଥିଲା। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ବାଂଲାଦେଶ ବ୍ୟାଟିଂ କରି 48 ଓଭର 3 ବଲ୍ରେ 222 ଯୋଡ଼ି ଅଲ୍ଆଉଟ୍ ହୋଇଯାଇଥିଲା। ଭାରତକୁ 223 ବିଜୟ ଲକ୍ଷ୍ୟ ମିଳିଥିଲା। ଜବାବରେ ଟିମ୍ ଇଣ୍ଡିଆ ଏହି ଲକ୍ଷ୍ୟକୁ ଶେଷ ବଲ୍ରେ ହାସଲ କରି ବାଂଲାଦେଶ ବିପକ୍ଷରେ ଚାମ୍ପିୟନ ହୋଇଛି। ଭାରତ ପାଇଁ ଅଧିନାୟକ ରୋହିତ ଶର୍ମା 48, ଦିନେଶ କାର୍ତ୍ତିକ 37 ଓ ମହେନ୍ଦ୍ର ସିଂ ଧୋନି 36 ସଂଗ୍ରହ କରିଥିଲେ। କେଦାର ଯାଦବ ଆଘାତ ଯୋଗୁଁ 27 ଖେଳି ଅପରାଜିତ ରହି 23 ସଂଗ୍ରହ କରିଥିଲେ। ବାଂଲାଦେଶର ଲିଟନ ଦାସ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ବିବେଚିତ ହୋଇଥିବା ବେଳେ ଶିଖର ଧାବନ ମ୍ୟାନ୍ ଅଫ୍ ଦି ସିରିଜ୍ ବିବେଚିତ ହୋଇଛନ୍ତି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ମୋହନାରେ କୂଅ ଭିତରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର, ଆତ୍ମହତ୍ୟା କି ହତ୍ୟା ଅସ୍ପଷ୍ଟ, ପୋଲିସର ତଦନ୍ତ ଆରମ୍ଭ। ବିପଦରେ ସାମ୍ବାଦିକତା, ବାଲିଆପାଳରେ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଦୁଇ ଦୁର୍ବୃତ୍ତ ଫେରାର। ଅହେତୁକ ଭାବେ ବଢ଼ି ଚାଲିଛି ତୈଳ ଦର, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଇଣ୍ଡୋନେସିଆରେ ଭୂକମ୍ପ ପରେ ସୁନାମି, 30 12 ଆହତ। ଏବଂ ଏସିଆ କପ୍ ଫାଇନାଲରେ ବାଂଲାଦେଶ ପରାସ୍ତ, ସପ୍ତମ ଥର ପାଇଁ ଚାମ୍ପିୟନ ହେଲା ଭାରତ। ସକାଳ ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।